ଆଜ୍ଞା, ଆଜି ଆମ ପାଇଁ ଗୋଟେ ବହୁତ ଭଲ ଦିନ, ଖୁସିର ଦିନ, କାରଣ ଆଜି ବଡ଼ବେଣାକୁଦି ଗ୍ରାମ ପଞ୍ଚାୟତର 70 ପରିବାର ଆସିକି ଆମ ଲୁଲୁ ପରିବାରରେ ଏବଂ ମୋ ଦଳ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ଦାମୋଦର ଦାସ ମୋଦିଜୀଙ୍କର ଚିନ୍ତାଧାରା ଠାରୁ, ତାଙ୍କର ବିକାଶର ଗତି ଠାରୁ ଅନୁପ୍ରାଣିତ ହୋଇ, ପ୍ରଭାବିତ ହୋଇ ସମସ୍ତେ ଆଜି ଆମ ଦଳରେ ସାମିଲ ହେବାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ବଡ଼ବେଣାକୁଦି ଗ୍ରାମ ପଞ୍ଚାୟତବାସୀଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଏବଂ ଏହା ମଧ୍ୟ ସଂକଳ୍ପ କରୁଛି ଆଜି ସମସ୍ତଙ୍କ ଗହଣରେ, ସମସ୍ତଙ୍କ ସାମ୍ନାରେ, କି ଗାଁ ପାଇଁ, ଏ ପଞ୍ଚାୟତ ପାଇଁ ମୋର ଯାହା କର୍ତ୍ତବ୍ୟ ଅଛି ନିଶ୍ଚିତ ଭାବରେ ତୁଲାଇବାକୁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଆଜ୍ଞା, ଲକ୍ଷ୍ୟ ଉଦ୍ଦେଶ୍ୟ ଏହା ହିଁ ଅଛି କି ଆମର ସଂଗଠନକୁ, ଆମର ଏଇ ଲୁଲୁ ପରିବାରକୁ ମଜବୁତ କରିବାର ଅଛି, ଆହୁରି ବଡ଼ କରିବାର ଅଛି। ବାବା ଛାଡ଼ି ଯାଇଛନ୍ତି ଗୋଟେ ଲେଗେସି, ଗୋଟେ ବିରାଟ ପରିବାର, ତାକୁ ଆମମାନେ ଆହୁରି ମେମ୍ବର୍ସ ଆଣିକି ମଜବୁତ କରୁଛୁ ଏବଂ ଲୋକସେବାରେ ନିଜକୁ ସମର୍ପିତ କରିବାର ସଂକଳ୍ପ ନେଇଛୁ। ଦେଖନ୍ତୁ ଆଜ୍ଞା, ମେ ଦ ବେଷ୍ଟ ୱାନ୍ ୱିନ୍। ମୁଁ ଅହଙ୍କାରର ସହ ଏଇଟା କହିପାରିବି ନାହିଁ କି ଆମେ କେତେ ଭୋଟ ଆଗରେ ଅଛୁ କିମ୍ବା କେତେ ଭୋଟ ପଛରେ ଅଛୁ। ଲୋକମାନଙ୍କ ଭଲ ପାଇବାକୁ ଆମେ ନମ୍ବର ଗେମ୍ରେ ତୁଳି ପାରିବା ନାହିଁ। ଏଇଟା ତ ନିର୍ବାଚନରେ ଭୋଟର ମାନଙ୍କ ନିଷ୍ପତ୍ତି ହିଁ କହିବ କିଏ ବାଜିମାତ କରିବ, କିନ୍ତୁ ଏହା କହିପାରିବି କି ନିଷ୍ଠାପର ଭାବରେ, ଅନ୍ତରରୁ, ହୃଦୟର ସହ ଲୋକମାନଙ୍କ ପାଇଁ କାମ କରିବି, କାରଣ ଏଇଟା ମୋ ଲୋକମାନେ, ମୋ ଗାଁ ଏବଂ ମୋ ଲୋକମାନେ ସମସ୍ତେ। ନିଶ୍ଚିତ ଭାବରେ ସେଇଆ ଆଶା ଅଛି, ଲୋକମାନଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ରହିବ ସେ ହିଁ ବାଜିମାତ କରିବେ ଏବଂ ବିଜୟ ବାନା ତାଙ୍କର ହିଁ ଉଡ଼ିବ। ଲକ୍ଷ୍ୟ ଏହା ଅଛି କି ବ୍ରହ୍ମଗିରିବାସୀଙ୍କ ସୁଖ ଦୁଃଖରେ ସାଥୀ ହେବାର ଅଛି। ଯେମିତି ମୋ ସ୍ୱର୍ଗତ ପିତା ଯୋଉ ରାସ୍ତାରେ ଚାଲିଥିଲେ, ମୋତେ ସେହି ରାସ୍ତାରେ ହିଁ ଚାଲିବାର ଅଛି। ତାଙ୍କ ନୀତି ଆଦର୍ଶ ଠାରୁ ଅନୁପ୍ରାଣିତ ହୋଇକି ଯୁବଶକ୍ତିଙ୍କ ସହ ରହିବାର ଅଛି, ଯୁବ ସଂଗଠନକୁ ମଜବୁତ କରିବାର ଅଛି, ତାଙ୍କର ଏଇ ଏକ୍ଜିଷ୍ଟିଂ ସଂଗଠନକୁ ମଜବୁତ କରିବାର ଅଛି। ଆଉ ଯେହେତୁ ମୁଁ ନିଜେ ଗୋଟେ ଝିଅ, ପ୍ରଥମ ଥର ପାଇଁ ଗୋଟେ ମହିଳା ହିସାବରେ ମୁଁ ମୁଣ୍ଡ ଟେକିଛି ଆମର ନିର୍ବାଚନ ମଣ୍ଡଳୀରେ, ଏହା ମଧ୍ୟ ମୋର ନିଜର ଗୋଟେ ଖ୍ୱାଇଶ ଅଛି କି ମା ମାନଙ୍କ ପାଇଁ ନାରୀ ଶକ୍ତିକୁ କେମିତି ଏଇଠି ଆହୁରି ସୁଦୃଢ କରିବାର ଅଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।